ହ୍ୟାଲୋ ହାଏ ନମସ୍କାର, ମୁଁ ବିକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବିକୁ କ୍ରିଏସନକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ ସାଙ୍ଗମାନେ, ଆଜି ବୁଲିଯିବା ଭୁବନ, ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ଭୁବନ ବୁଲିଯିବା। ଆପଣମାନେ ବି ଜାଣିଥିବେ କରୋନା ଟାଇମ୍ ପୁରୀରେ କେବଳ ରଥଯାତ୍ରା ହେବ, ଆମର ଏଠି ରଥ ପାଇଁ ପରମିସନ ନାହିଁ ବା କୌଣସି ଜାଗାରେ ନାହିଁ, କେବଳ ରଥ ପୁରୀରେ ହିଁ ହେବ। ତ ଯାହା ହେଲେ ଠାକୁରଙ୍କ ନୀତିକାନ୍ତି ହେବ ମନ୍ଦିରରେ, ଆମେ ଯିବୁ, କିଛି ଜିନିଷ କିଣିବୁ, ଭୋଗରା କିଣିବୁ, ନେତ୍ର ଉତ୍ସବ, ଠାକୁରଙ୍କର ଆଜି ପତାକା ଚଢ଼ିବ, ରଥ ତ ତିଆରି ହେଇନି, ଯାହା ହେଲେ ମନ୍ଦିରରେ ପତାକା ଚଢ଼େଇବୁ। ଚାଲନ୍ତୁ ବୁଲିବା ଭୁବନ, ତା ସହିତ ଏନ୍ଜୟ କରିବା। ବର୍ତ୍ତମାନ ବର୍ଷା ଟିକେ ଟିକେ ପକେଇଲାଣି, ଚନ୍ଦନ ଆସିଲେ, ଆସନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ, ମୋତେ ତ ଲାଗୁଛି ଯେ ବର୍ଷା ହେଲା ବେଳେ ଗରମ ହେଉଛି। ବର୍ତ୍ତମାନ କାଳିଆକୁ କ'ଣ ବାହାରି ନାହାନ୍ତି ଦେଲା ଆଗେ, ଆଉ କ'ଣ ଆଉ ଗୋଟେ ଆଣିବା? ତ ଏବେ ଆମେ ବାହାରିଗଲୁ, ଏବେ ଆମର ଭୁବନକୁ ଏବେ ବାହାରିଗଲୁ। ଇଏ ହେଉଛି ଆମ ଭୁବନ ଷ୍ଟାର୍ଟିଂ ରୋଡ଼। ହେଉଛି ଏକତାଳି, ଏବେ ଆମେ ସେଇଟା ହେଉଛି ଆମ ସ୍କୁଲ ଯେଉଁଠି ଆମେ ପ୍ରାୟ 10 ଯାଏଁ ପଢ଼ିଥିଲୁ। ସେଇଠି ବର୍ଷା ହଉ କି ନ ହଉ, କିନ୍ତୁ ପାଣ୍ଡାଡ଼ି ଜାଲ ରହିବ ଗୋଟେ। ଦୋକାନ ବାଡ଼ି ସବୁ ବାଟ ବାଟ ହେଇଗଲି ନାହିଁ। ହନୁମାନ ମନ୍ଦିର ତାସ୍ ଖେଳୁଛନ୍ତି। ହଉ ଇଏ ପଡ଼ିଲେ ଖେଳୁଛି ଚକାଟା ମୋତେ ଲାଗୁଛି ବମ୍ ବମ୍ ଅଛି। ମୋତେ ଲାଗୁଛି ଷ୍ଟାର୍ଟ ହେଇଗଲାଣି ବର୍ଷା, ମୋତେ ଲାଗୁଛି ବର୍ଷା ହେଇକି ଯାଇଛି, ଧୀରେ ଧୀରେ ଯାଇଛି। ଆଜି ଅଧା ଘଟେ ପହଞ୍ଚି ଗଲାଣି ନାଇଁ, ଆମେ ଆର ବର୍ଷା ପୁରା ଆମେ ଭୁବନ ପାଖାପାଖି ପହଞ୍ଚି ଯାଇଛୁ। ଆଉ ଅଳ୍ପ ସମୟ, ଅଳ୍ପ ବାଟ ଲାଗୁ, 20 କିଲୋମିଟର ହାଫ୍ କିଲୋମିଟର ହେବ, ସେଠୁ ମେନ୍ ରୋଡ଼କୁ ଆମେ ଯିବା। ଏଇଟା ବହୁତ କଥା, ଡ୍ୟାମ୍ ଗୋଟେ ବଡ଼ ଲାଗୁଛି, ପାଣ୍ଡା ପାସ୍ କିଣିପାରିବି ମନ୍ଦିର ପାଖରେ ପହଞ୍ଚିଛି।
ଗଲୁ ହ୍ୟାଣ୍ଡଲ୍ ଷ୍ଟପ୍ ବହୁତ ବଢ଼ିଆ ଏଠି ହେଉଛି ମେନ୍ ଛକଟା କେମିତି ସେଇଟା ତିନି ଛକିଆ କେଉଁଠି ବି ଆକ୍ସିଡେଣ୍ଟ ହେବାର ସମ୍ଭାବନା ହୋଇଥାଇପାରେ ଲୋକଙ୍କୁ ଭାବୁଛି ପାଗଳ ଭଳିଆ ଲାଗୁଛି ଲୋକ ଲାଗୁଛି ଏବେ ଏନ୍ଏଚ୍କୁ ଆମେ ଆସିଗଲୁ ଏବେ ଆରେ ୟାର ବର୍ଷା ତିଆରି ବହୁତ ହେଇଛି ୟାର ଭୁବନରେ ଖାଲି ବିଲ୍ଡିଂ ପୁରା ଷ୍ଟାର୍ଟ ହେଇଗଲି ନାଇଁ ଆଗକୁ ବି ବିଲ ବାଡ଼ିଆ ରହିବନି ଯାହା ଲାଗୁଛି ସେଇଟା ଲାଗୁଛି ଲୋକମାନେ ଏବେ ବି ମାସ୍କ ପିନ୍ଧୁ ନାହାନ୍ତି ଲୋକ ଭିତରେ ସଚେତନତା ସେ ଖଟ ଲୋକ ଦେଖିଥିଲୁ ଆଜି ଆମ ଗାଁରେ ଏ ସାରା କାମ ପରା ଭୁବନର ଫେମସ୍ ଭୁବନର ଫେମସ୍ ଜିନିଷକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା ଗାଡ଼ିଟି ଏବେ ଇଞ୍ଜିନିୟରିଂ ସବୁ ପଚାରିଲେ ବର୍ତ୍ତମାନ ଆରେ ଭାଇ ହାଣ୍ଡି ଆରେ ଭାଇ ଟୋଟାଲ କଥା ଚକଟା ସେ କଣ୍ଟ୍ରୋଲ କରେ ଡିଫେନ୍ସିଆଲ ଆମେ ଇଞ୍ଜିନିୟରିଂ ପିଲା ନା ହଁ ଶ୍ରୀକୃଷ୍ଣ ପାଖରେ ପହଞ୍ଚି ଯାଇଛି ଶ୍ରୀକୃଷ୍ଣ ସୋରୁମ୍ ମ୍ୟାଡ଼ାମ ଯେମିତି ଆମ ଅନୁଭୂତି କାଳ କରିଛି ଲାଇନ୍ ପେନ୍ ମାରିବେ କି ଟୋଟାଲ ବସ୍ଷ୍ଟପ୍ ପାଇଁ ପହଞ୍ଚି ସାରିଛି ଏବେ ଏଇଠି ଭୁବନର ବସ୍ଷ୍ଟପ୍ ଏଇଠି ନୂଆ ବଜାର ଲୋକ ଆସୁନାହାନ୍ତି ବୋଲି ପୁରା ମାର୍କେଟ୍ ଖାଲି ଖାଲି ପଡ଼ିଛି ଭାଇ ଓକେ ଏବେ ଆମେ ପଇସାଟା ଉଠେଇବା କାହିଁକିନା ଏ ଟି ଏମ୍ କ'ଣ ଯା ପିଏନ୍ବି ନା ଷ୍ଟେଟ୍ ପିଏନ୍ବି ପିଏନ୍ବି ତ ଲାଗୁଛି ତ ବନ୍ଦ ହେଲା ଭଳିଆ ନାଇଁ କଲା ଇଏ ହେଉଛି କାଳୀ ବଜାର କାଳୀ ବଜାରର ଏବେ ଆମେ ପହଞ୍ଚି ସାରିଛୁ ଆଇଟିଏମ୍ ପାଖରେ ବିକୁ ତ ଉଠିପାରିବୁନି ବଜା ଲାଗୁଛି ଏବେ ଏଇଟା ପହଞ୍ଚାରିଛୁ ଏବେ ହେଉଛି କାଳୀ ବଜାର ଇଏ ବହୁତ ବଢ଼ିଆ ଲୋକଙ୍କର ଗହଳି ବହୁତ କମିଯାଇଛି ଏବେ କରୋନା ଯୋଗୁଁ ସରିଯାଇଛି ତେଣୁ ଆମେ ଯାଉଛୁ ଆଉ ଗୋଟେ ଏଟିଏମ୍କୁ ଭାଇ ଶେଷ ଉମିତ ଥିଲା ଗୋଟେ ସେଥିରେ ଇଏ ବି ସଟର୍ ପଡ଼ିଯାଇଛି ବର୍ତ୍ତମାନ କ'ଣ କରାଯିବ ଚାଲ ପୁଣି ଆମେ ବୁଲିକି ଯିବା ଚାଲ ଭାଇ ଡିଜିଟାଲ ପେମେଣ୍ଟ ଅଛି ଟେନସନ୍ ଡିଜିଟାଲ ପେମେଣ୍ଟ ଅଛି ଟେନସନ୍ ଗୋଟା ଗୋଦାମ ଗୋଦାମ ପରିବା ଏଇ ପଡ଼ିଟା ଆମର କ'ଣ ଯାତ୍ରା ପଡ଼ିଲା କି ମିନା ବଜାର ବର୍ତ୍ତମାନ ବର୍ଷ ଦେଢ଼ ବର୍ଷ ହେଲା ଦୁଇ ବର୍ଷ ହେଲା ଏଠି କରୋନା ଯୋଗୁଁ ବନ୍ଦ ହେଇଯାଇଛି ଭିଡ଼ ହେଇଛି ଆମେ ତ ପହଞ୍ଚିଯାଇଛି ଗୋଟେ ଆସି ଅପେକ୍ଷା କରିବାକୁ ପଡ଼ିବ ଲାଗୁଛି ସରିଯାଇଛି ଏବେ ଆମର ବ୍ୟାଗ୍ରେ ପୁରେଇ ଦେଇକି ଆମର ବାହାରିଲୁ ଏବେ କିଛି ଖାଇବା ବର୍ତ୍ତମାନ ଭୋକ ହେଲାଣି ବହୁତ ଜୋରରେ ଭୋକ ହେଲାଣି ନା ଖାଇବା ନା ଖାଇବାନି ବହୁତ ଜୋରରେ ଭୋକ ହେଲାଣି ଆଗେ ଖାଇବା ତାପରେ ବୁଲିବା ହଁ ଆଜି ଆଜି ଟିକେ ବହୁତ ଦିନ ପରେ ଗୋଟେ ଦହିବରା ଚାଟିଆ ହେବ ନାଇଁ ବହୁତ ଦିନ ପରେ ଦେଢ଼ ବର୍ଷ ପାଇଁ ହେଇଛି ମୋତେ ଏ ଭୋକ ଦୋକାନ ଆମେ ଭୋକ ନେଇକି ଯାଇଛୁ ମହାଲକ୍ଷ୍ମୀ ବରା ଦହିବରା ସେଇଟା ବର୍ତ୍ତମାନ ଖାଇବୁ ରହିବାର ଲେଖା ଲଗା ଧ୍ୟାନ ପଡ଼ିନି ଧ୍ୟାନ ଏବେ ଆମେ ପହଞ୍ଚି ଯାଇଛୁ ବହୁତ ଦିନ ପରେ ତ ଖାଲି କ୍ୟାମେରାକୁ ଧରରେ ସେଟା ପହଞ୍ଚି ଯାଇଛି ମହାଲକ୍ଷ୍ମୀ ଚାଲିଲେ ଧରନ୍ତୁ ମୋବାଇଲ୍ଟା ଟିକେ ଦହିବରା ଚାଟ୍ ଗୋଟେ ମାଡ଼ ହବ ଆଜି ବର୍ତ୍ତମାନ ପ୍ରବଳ ବର୍ଷା ଛିଡ଼ା ହେଇଛି ଗୋଟେ ଜାଗାରେ ଗୋଟେ ବର୍ଷା ବର୍ତ୍ତମାନ ଆଉ ଗୋଟେ ଜାଗାରେ ଆମେ ଛିଡ଼ା ହେଇଛୁ ପ୍ରବଳ ବର୍ଷା ହେଉଛି ତମେ କ'ଣ କହିବ
ଆମର ଷ୍ଟାର୍ଟ ହେଲା ଯେ ଆମର
କହେ କହ ଫଟୋ ଉଠେଇବୁ ନା କ'ଣ ଦେଶୀର ନନାଙ୍କର ଆଜିଠୁ କାମ ଲାଗିଗଲା ଏ ଟୋଟାଲ ଇଲାକାଟା ମନ୍ଦିରର ଗଛ ପଟା ଲାଗିଛି ଗୋଟେ ଫୁଲ ଗଛ ଲାଗୁଛି ହଉ ନନା କହିଦେଲେ ବର୍ତ୍ତମାନ ଯିବା Oi! Hey.